ଓଲଟପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ରର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ତେବେ କଟକ ଜିଲ୍ଲା ଓଲଟପୁର ସ୍ଥିତ ଉତ୍କଳ ବିପନ୍ନ ସହାୟତା ସମିତିଠାରେ ନିର୍ମିତ ନୂତନ ଅଟ୍ଟାଳିକାର ଉଦ୍ଘାଟନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଜାଣିବାକୁ ଚାହିଁବେ ଏହି କାର୍ଯ୍ୟକ୍ରମର ନିର୍ଦ୍ଧାରିତ ସମୟ କେତେବେଳେ ରହିଛି ଏବଂ ମନ୍ତ୍ରୀଙ୍କର ପହଞ୍ଚିବାର ସମୟ କ'ଣ ରହିଛି? ନିଶ୍ଚିତ ଭାବରେ ମାଧୁରୀ, ଆପଣ ଯେଉଁ ଆଉ କିଛି ସମୟ ପରେ ଅର୍ଥାତ 10:30 କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ରର ଆଜି ଉଦ୍ଘାଟନ ହେବ ଏବଂ ତା ସହିତ ଯାହା ଆପଣ କହୁଥିଲେ ଯେ ଉତ୍କଳ ବିପନ୍ନ ସହାୟତା ସମିତି ଯେଉଁ ଆନୁକୂଲ୍ୟରେ ଏଇ ନୂତନ ଅଟ୍ଟାଳିକାଟି ଉଦ୍ଘାଟନ ହେବ ଏବଂ ଏଥିରେ ବିଶେଷ କରି ଯେଉଁ ଗରିବ ଅବହେଳିତ ନିଷ୍ପେଷିତ ଲୋକମାନେ ରହିଛନ୍ତି, ଯେଉଁମାନଙ୍କୁ ସଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ବିଭିନ୍ନ ଡାକ୍ତରଖାନା ହେଉ ବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ସେଠାରେ ମିଳିନଥାଏ, ସେମାନଙ୍କୁ ଏଠାରେ ରହିବା ଠାରୁ ଆରମ୍ଭ କରିକି ସେମାନଙ୍କର ଯେଉଁ ଖାଇବା ପିଇବା ପର୍ଯ୍ୟନ୍ତ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପାଖାପାଖି ଯେଉଁ 46 ବେଡ୍ର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯିଏ ରହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ରହିଛନ୍ତି ତାଙ୍କର ଯେଉଁ ସେବା ପ୍ରମୁଖ ଯିଏ ରହିଛନ୍ତି ଅଭୟଙ୍କର ସିଏ ମଧ୍ୟ ଏଠାରେ ଉପସ୍ଥିତ ରହିବେ ଏହି କାର୍ଯ୍ୟକ୍ରମରେ ଏବଂ ଏହି ଅଟ୍ଟାଳିକାର ଉଦ୍ଘାଟନ ହେବ। ଏବଂ ଯେମିତି ଆପଣ ମଧ୍ୟ ଜାଣିଛନ୍ତି ଯେ ପୂର୍ବରୁ ଯେତେବେଳେ ବି ଓଡ଼ିଶାରେ ବିଭିନ୍ନ ବିପତ୍ତି ଆସିଥାଏ, ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ଆମେ ଯେଉଁ ମହାବାତ୍ୟା କଥା କହିବା ବା ଫନି ବାତ୍ୟା କଥା କହିବା ବନ୍ୟା କଥା କହିବା, ସବୁ ସମୟରେ ଉତ୍କଳ ବିପନ୍ନ ସହାୟତା ଯେଉଁ ସମିତି ରହିଛି ତା'ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ବିଭିନ୍ନ ଜାଗାକୁ ଯାଇଥାନ୍ତି ଏବଂ କ୍ୟାମ୍ପ ଲଗାଇଥାନ୍ତି ଏବଂ ଯେଉଁମାନେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାନ୍ତି ଯେଉଁ ଲୋକମାନେ ସେମାନଙ୍କୁ ଯେଉଁ ରିଲିଫ୍ ଯୋଗାଇବା ଠାରୁ ଆରମ୍ଭ କରିକି ସେମାନଙ୍କୁ ଉଦ୍ଧାର କରିବା ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେତେବେଳେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀଠାରୁ ହୋଇଥାଏ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ, ସେ ସମୟରେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ, ସେଠାରେ ମଧ୍ୟ ସେବା ପ୍ରଦାନ କରିଥାନ୍ତି ଉତ୍କଳ ବିପନ୍ନ ସହାୟତା ସମିତିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ସେବା ପ୍ରଦାନ କରିଥାନ୍ତି ଏବଂ ଯେଉଁ ଏଠାରେ ରୋଗୀମାନେ ରହିବେ ତାଙ୍କ ସହିତ ଯେଉଁ ଆଟେଣ୍ଡାଣ୍ଟ ମାନେ ମଧ୍ୟ ରହିବେ ସେମାନଙ୍କ ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା ରହିଛି ଏବଂ କିପରି ଭାବେ ସେମାନଙ୍କୁ ସଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମିଳିପାରିବ ତା ସହିତ ସେମାନେ ସୁସ୍ଥ ହୋଇକି ଘରକୁ ଫେରିପାରିବେ ସେ ନେଇ ସମସ୍ତ ବନ୍ଦୋବସ୍ତ ଏବଂ ସମସ୍ତ ସୁବିଧା ସୁଯୋଗ ଏଠାରେ ଯୋଗାଇ ଦିଆଯାଉଛି। ମାଧୁରୀ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଓଲଟପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ, ଅର୍ଥାତ୍ 10:30 ଏହି କାର୍ଯ୍ୟକ୍ରମର ନିର୍ଦ୍ଧାରିତ ସମୟ ରହିଛି।